ଏଠି ଦେଖନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର ଫ୍ରକ୍ ଗୋଟେ ବନେଇବି 2 ବର୍ଷ ପିଲାଙ୍କ ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେବ। ମୁଁ ଏମିତି 2ଟା କଲର୍ ନେଇଛି ଉଲ୍। ଦେଖନ୍ତୁ କେତେ ସୁନ୍ଦର, ଆପଣମାନେ ଦେଖିଲେ ଛୋଟ ପିଲାଙ୍କୁ ବହୁତ ବଢ଼ିଆ ଲାଗିବ। ତ କ୍ରୁସ୍ରେ ମୁଁ କରିବି। ତ ଦେଖନ୍ତୁ ଏଇଠି ମୁଁ 80ଟା ଚେନ୍ ନେଇଛି। ଚେନ୍ ତ କ୍ରୁସ୍ରେ ଆପଣମାନେ ଜାଣିଛନ୍ତି, ସେମିତି ଫାସ ପକେଇଲା ଭଳିଆ, ସେମିତି ମୁଁ 80ଟା ଚେନ୍ ନେଇଛି। ଦେଖନ୍ତୁ ଏମିତି 80ଟା ଚେନ୍ ନେଇଛି। ସେ 80ଟା ଚେନ୍କୁ ନେଇକି ମୁଁ କେମିତି ଫ୍ରକ୍ ବନେଇବି ଦେଖନ୍ତୁ। ଏମିତି ଦେଖନ୍ତୁ, ଏଇ ଯେଉଁ ଚେନ୍ର ଗୋଟେ ସାଇଡ଼୍ରେ ମୁଁ ତାକୁ ଉପରକୁ ନେଇକି ବନେଇଛି। ଏମିତି ଚଉଡ଼ା କରିକି ଉପରୁ ଗୋଟେ ଲାଇନ୍, ତଳୁ ଗୋଟେ ଲାଇନ୍ କରିକି ଏମିତି ଚଉଡ଼ା ଭାବରେ ନେଇଛି। ପୁଣି ତାକୁ ଯେଉଁଟା ହେଇଯିବ ପୁଣି ସିଧା ପଟେ ସେମିତି ଭାବରେ ମୁଁ କରିଦେଇଛି। ତାପରେ ଏବେ ଚାଲନ୍ତୁ ଦେଖିବା, ଚଉଡ଼ା ହେଇସାରିଲା ପରେ ମୁଁ ଆଉ କଲର୍ ଲଗେଇବି। ଦେଖନ୍ତୁ ମୁଁ ଏଇଠି ହ୍ୱାଇଟ୍, ତ ଆପଣ ଦେଖିଛନ୍ତି ହ୍ୱାଇଟ୍ ବ୍ଲାକ୍ରେ ମୁଁ କରୁଛି, ତ ଏବେ ମୁଁ ହ୍ୱାଇଟ୍ ଲଗେଇବି। ଏଇଠି ଦେଖନ୍ତୁ ଏଇ ହ୍ୱାଇଟ୍ଟା, ଏଇଠି ମୁଁ ଯେଉଁଠି ସରିଲା ମୋର ସେ ଯେଉଁ ବର୍ଡ଼ର୍ଟା, ସେଇଠୁ ମୁଁ ଲଗେଇବି ହ୍ୱାଇଟ୍ଟା ଏମିତି ଭାବରେ। ଦେଖନ୍ତୁ ଯେମିତି ଗୋଟେ ଗୋଲ୍ ହେଇକି ପେଣ୍ଡୁ ପରିକି ରହିବ, ସେମିତି ଡିଜାଇନ୍ର ମୁଁ କରିଛି। ପ୍ରଥମେ ଆମେ 3ଟା ଚେନ୍ ନେଇଯିବା, ଗୋଟେ ଘର ଛାଡ଼ିକି ଗୋଟେ ଘର କରିବି ତାକୁ ମୁଁ। ଏମିତି 3ଟା ଚେନ୍ ନେଇଯିବି, ତାପରେ ଗୋଟେ କଣା ଭିତରେ ମୁଁ 4ଟା ଫାସ ନେଇଛି। ଏମିତି ଗୋଟେ ଛାଡ଼ି ଗୋଟେ ଛାଡ଼ି ଗୋଟେ ଏମିତି ଭାବରେ ପୁରାଟା ମୁଁ କରିଦେବି। ଦେଖିବେ କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ ବେକରୁ ଆରମ୍ଭ କରୁଛି, ବେକରୁ ଫ୍ରକ୍ଟା କେମିତି ଆରମ୍ଭ ହେବ ଦେଖନ୍ତୁ। ପୁରା ଗୋଲ୍ ବେକରୁ ହେଇଛି, ତ ପଟିଟା ମୋର ଦେଖାଗଲାଣି। ଏଇଠି ମୋର ତ ପୁରା ସରିଯାଇଛି ଦେଖିଲେ। ତାପରେ ଏଇଠୁ ଦେଖନ୍ତୁ, ଏଇଠୁ ମୁଁ ପୁଣି 3ଟା ନେଲି, ଏଇଠୁ ଯେଉଁଠି ସରିଲା ସେଇଠୁ 3ଟା ଘର ନେଲି। ତାପରେ ଏଇଠି ମୁଁ ନେଲି 3ଟା ଘର ବନେଇଛି। ତାପରେ ପୁଣି ଦେଖନ୍ତୁ ମଝିରୁ ଯେଉଁଠି ଅଛି ସେଇଠୁ ଗୋଟେ ଘର, ତାପରେ ପୁଣି 3ଟା, ମଝିରୁ ଗୋଟେ ଘର, 2 ସାଇଡ଼୍ରୁ। ଏମିତି ଭାବରେ ମୁଁ ଆସ୍ତେ ଆସ୍ତେ ବଢ଼େଇ ଯିବି, ପୁଣି ଏଇଟା କରିବି, ତା ତଳକୁ ଏମିତି କରିକରି ଯିବି। ଦେଖନ୍ତୁ ବଢ଼ିଆ ଲାଗିବ, ମୁଁ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ସରିଲା ପରେ ଏଇଠୁ ସବୁ ଲାଇନ୍ର ଗୋଟେ ଗୋଟେ ଆମେ ଏମିତି ଭାବରେ ପୁରାଟା କରିଦେବି। ଏମିତି ବେକଟା ସାରା ଏମିତି ପ୍ଲେନ୍ ଚେନ୍ ହେଲା ଭଳିଆ ଗୋଟେ ଗୋଟେ ଲାଇନ୍, ଏମିତି ମୁଁ 3 ଲାଇନ୍ କରିବି। ଗୋଟେ ଲାଇନ୍, 2 ଲାଇନ୍, 3 ଲାଇନ୍, 3 ଲାଇନ୍ ମୁଁ କରିବି। ତାପରେ ଦେଖନ୍ତୁ କେମିତି ହେଇଛି, ଏବେ ଦେଖନ୍ତୁ କେମିତି ହେଇଛି ଗୋଲ୍ ପୁରା ବେକଠୁ କି ଯେମିତି ସେମିତି ହେଇଛି। ଏଇଠି ମୋର 3 ଲାଇନ୍ ହେଇଯାଇଛି। ତାପରେ ପୁଣି ଏମିତି ମୁଁ ଗୋଟେ ଏଇଠି ଗୋଟେ ଆଉ ଗୋଟେ କରିବି, ଏମିତି ବଢ଼ି ବଢ଼େଇ ଯିବି। ଦେଖିବେ କେତେ ସୁନ୍ଦର ହେଇଛି। ୟାପରେ ଯେଉଁ ଗୋଟେ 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 ଲାଇନ୍ ପୁଣି ମୁଁ ବଢ଼େଇଦେଲି ଦେଖନ୍ତୁ। ଏଇ ଯେଉଁଟା ଏଇଠି ଥିଲା ଏଇଟା ପୁଣି ଆଉ ଥରେ ଏଇଠି ମୁଁ ଦେଇଦେଲି, କେତେ ସୁନ୍ଦର ହେଇ ଦେଖନ୍ତୁ। ତାପରେ ଆଗକୁ ଆଗକୁ କେମିତି ଦେଖିବେ। ଏବେ ମୁଁ କ'ଣ କରିବି, ଏଇଠି ଯେଉଁ ଚେନ୍ 3ଟା ଅଛି, ଏପଟେ ଯେଉଁ ଚେନ୍ 3ଟା, ତାକୁ ମୁଁ ଏବେ ଏଇଠି ଜଏଣ୍ଟ କରିଦେବି। ଏଇ 3ଟାକୁ ଏଇଠି ଜଏଣ୍ଟ କରିଦେଇକି ତାପରେ ଆକୁ କ'ଣ କରିବି, ଏମିତି ମଝିରୁ ଭାଗ କରିଦେବି ଏମିତି ଏମିତି କରିକି। ତାପରେ ଆମେ ବୁଣି ବୁଣି ଯିବା। ଏଇଟା ହେଲା ବେକ,
ବେକ ବାହାରିଗଲା ଆମର ଦେଖନ୍ତୁ, ଏଇଠୁ ଏମିତି ମୁଁ ଫ୍ରକ୍ ବନେଇ ବନେଇ ଯିବି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ ମୋର ଚେଷ୍ଟ ବନ୍ଧ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚେଷ୍ଟ ବନ୍ଧ ମୋର ଚଉଡ଼ାଟା ହେଇଯାଇଛି। ତାପରେ ମୁଁ କେମିତି କରିବି ଦେଖନ୍ତୁ। ଦେଖନ୍ତୁ ମୁଁ ସେଇଠି ଯେଉଁ ଜଏଣ୍ଟ କରିଥିଲି, ସେଇଠୁ ଏପଟେ ଯେଉଁ ଜଏଣ୍ଟ କରିଥିଲି, ଏଇ ଯେଉଁ ଦେହଟା ଆମର ବାହାରିଗଲା, ସେଇଠି ମୁଁ ବର୍ତ୍ତମାନ ପ୍ରଥମେ ଯେମିତି ପମ୍ପମ୍ ଦେଇଥିଲି କରିଥିଲି, ସେମିତି ପମ୍ପମ୍ ଦେଇକି ଏଇଟା ଫାଷ୍ଟ ଆରମ୍ଭ କଲି। ଦେହଟା ଏଇଠି ଆରମ୍ଭ ହେଲା, ଦେଖନ୍ତୁ ଜାଣିପାରୁଥିବେ। ତ ଏଇଠୁ ପମ୍ପମ୍ ଆରମ୍ଭ ହେଲା, ପୁଣି ତାପରେ ସିମ୍ପୁଲ ଭାବରେ ଯେମିତି କରିଛି ସେମିତି କରିବି, ତାପରେ ପୁଣି ପମ୍ପମ୍। ଦେଖିବା କଲର୍ ବି ମୁଁ ଏଇଠି ଲଗେଇବି ଅଲଗା, ଦେଖନ୍ତୁ କେମିତି ହେଉଛି। ଏବେ ଦେଖନ୍ତୁ ମୁଁ ଏଇଠି ଚାରି ଲାଇନ୍ କରିଦେଇଛି। ତ ଏଇଠି ଆମର ଏଇଟା ବେଲ୍ଟ, ବେଲ୍ଟ ପାଇଁ। ତାପରେ ଏଇଠି ମୁଁ ତଳଟା ତା'ର ଫ୍ରକ୍ର ତଳଟା କରିବି। ଦେଖିବା ଏଇଠି ମୁଁ ତାପରେ ହ୍ୱାଇଟ୍ ଲଗେଇବି, ଜଏଣ୍ଟ କରିଦେବି। ତାପରେ ଦେଖିବେ କେତେ ସୁନ୍ଦର ହେଲା ଏଇଟାର ଅଣ୍ଟାର ବେଲ୍ଟ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଚାଲନ୍ତୁ ମୁଁ ହ୍ୱାଇଟ୍ ଜଏଣ୍ଟ କରିବି। ତାପରେ ଏଇଠି ମୁଁ ହ୍ୱାଇଟ୍ ଲଗେଇ ଦେଇଛି, ଦେଖନ୍ତୁ ଏମିତି ବୁଣି ଚାଲିବି ତଳକୁ ତଳକୁ, ଯେଉଁଠି ଆରମ୍ଭ କରିଥିଲି ସେଇଠୁ। ଦେଖନ୍ତୁ ଏଇଠି ମୁଁ ପାଞ୍ଚଟା ସେମିତି କରିବି, ବର୍ଡ଼ର କରିକି ପୁରା ତା ସ୍କର୍ଟଟା, ତ ତଳୁ ପାଞ୍ଚଟା ଲାଇନ୍ କରିବି ଏମିତି ଭାବରେ କରିଛି ଦେଖନ୍ତୁ। ତାପରେ ପୁରା ହେଇଗଲେ ଦେଖେଇବି। ଏବେ ଦେଖନ୍ତୁ ମୁଁ ଏଇଟା ବଢ଼େଇକି ଏତିକି କରିଛି। ଆପଣଙ୍କର ଯଦି ଛୋଟ ଦରକାର ତ ଛୋଟ କରିବେ, ଯଦି ବଡ଼ ଦରକାର ତାକୁ ତାଠୁ ଆଉ ଟିକେ ଲମ୍ବେଇ କଲେ ବି ବଡ଼ ପିଲାଙ୍କ ପାଇଁ ହେବ। ତ ସେଥିପାଇଁ ମୁଁ ଏଇଟା ଦେଖନ୍ତୁ ମୁଁ ଏତିକି କଲି, ମୁଁ ଆଉ ଟିକେ ବଡ଼ କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଆଉ ଟିକେ ଲମ୍ବା କରିଦେବି ତାକୁ। ଲମ୍ବା କରିସାରିଲା ପରେ ଆପଣଙ୍କୁ ଦେଖେଇବି, ଆପଣ ଚାହିଁଲେ ବି ଏମିତି ରଖିପାରିବେ। ତାପରେ ଏଇଠି ଆମେ ସାଇଡ଼୍ରେ ତା ବର୍ଡ଼ର ବି ଦେଇଦେବା, ଲାଷ୍ଟରେ ଦେଖେଇବି। ଦେଖନ୍ତୁ ଚାହିଁବେ ଛୋଟ ପିଲା ସେଥିପାଇଁ ଛୋଟ, ନହେଲେ ବଡ଼ ତ ସେଥିପାଇଁ ତ ଲମ୍ବା କରିବାକୁ ପଡ଼ିବ, ସେଥିପାଇଁ ମୁଁ ଲମ୍ବା କରିବି। ଏବେ କରିବା ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏତିକି କରିଦେଲି, ଯଦି ଆପଣମାନେ ଚାହିଁବେ ତାକୁ ଆଉ ଟିକେ ବଡ଼ କରିବା ପାଇଁ ତ ଆଉ ଟିକେ ବଢ଼େଇ ପାରିବେ, ଯେତିକି ଇଚ୍ଛା ଅନୁସାରେ ଆପଣଙ୍କର ବଢ଼େଇ କରିଦେବେ କରିଦେବେ। ତାପରେ ମୁଁ ଏଇଠି କ'ଣ କରିବି, ଏଇ ଯେଉଁ ବର୍ଡ଼ର ଟିକେ ଦେବି, ଏଇ ଯେଉଁ କଲର୍ ଅଛି ଏହାର ଏଇଠି ମୁଁ ବର୍ଡ଼ର ଟିକେ ଦେଇଦେବି, ଆଉ ଟିକେ ବେଶୀ ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ କେମିତି କରିବି, ଏଇଠି ତ ଗୋଟେ ଟାଏ ଦେବି କି ଫୁଲ ଗୋଟେ ଦେଇଦେବି, ଆପଣମାନେ ଦେଖିବେ ମୁଁ କରିସାରିଲା ପରେ ଦେଖିବି। ଦେଖନ୍ତୁ ଟୋପିଟା ବି ମୁଁ କରିଦେଇଛି, ଦେଖିଲେ ଫ୍ରକ୍ଟା ତ ହେଇଛି, ତାପରେ ଟୋପି କରିଦେଇଛି ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଏବେ ସକ୍ସ କରିବା। ଏବେ ଚାଲନ୍ତୁ ବନେଇବା ଗୋଟେ ସକ୍ସ, ଦେଖିବେ କେତେ ସୁନ୍ଦର ଲାଗିବ। ଛୋଟ ପିଲାମାନଙ୍କୁ ବଡ଼ମାନଙ୍କୁ ବି ଏମିତି ବନାନ୍ତୁ, ବଢ଼ିଆ ଲାଗିବ। ତ ମୁଁ ବର୍ତ୍ତମାନ କ'ଣ କରିଛି, ଚେନ୍ ନେଇଯାଇଛି 30ଟା, କ୍ରୁସ୍ରେ ତ ବନେଇବି, ତ ସେଥିପାଇଁ 2ଟା କଲର୍ ନେଇଛି, ଚେନ୍ 30ଟା ନେଇଛି। ତା ଉପରେ ସାଇଡ଼୍ରେ ଯେମିତି ଆପଣ ଗୋଟେ ଗୋଟେ ଘର କରିକି ବନାନ୍ତି ସେମିତି ଆମେ ପ୍ରଥମେ ବନେଇଦେବା। ତ 13ଟା ଚେନ୍ ନେଇଥିଲି, ତାକୁ ମୁଁ 34ଟା ଲାଇନ୍ କଲା ପର୍ଯ୍ୟନ୍ତ ମୁଁ କରିବି। ଆପଣ ଚାହିଁଲେ ଆକୁ ଡବଲ କଲର୍, ଗୋଟେ ଲାଇନ୍ ଗୋଟେ କଲର୍, ଆଉ ଗୋଟେ ଲାଇନ୍ ଗୋଟେ କଲର୍, ତ ଏମିତି ବି କରିପାରିବେ। ତ ମୁଁ ଏମିତି ସକ୍ସଟା କରିଛି କି ମୁଁ ହାଫ୍ ହାଫ୍ କରିକି କରିବି। ତ 34ଟା ବର୍ତ୍ତମାନ 12ଟା କରିଦେଲି,
ଖାଲି ଯେମିତି ବୁଣନ୍ତି କ୍ରୁଶରେ ସେମିତି କରିଦେଲି। ତାପରେ ଏଇଠି ମୁଁ ଆଉ ଗୋଟେ କଲର୍ ଲଗେଇଦେଇଛି, ଏଇଠି ମୁଁ ଆଉ କିଛି କଲର୍ ଦେବି, ପୁଣି ଆଉ ଥରେ ହ୍ୱାଇଟ୍ ଦେବି। ଦେଖିବେ ଏମିତି ସହଜରେ କେତେ ସୁନ୍ଦର ସକ୍ସ ଗୋଟେ ହେଇଯିବ, ଆପଣମାନେ ଦେଖିବେ। ଏବେ ଦେଖନ୍ତୁ ମୋର ଯେତିକି କରିବା କଥା ହେଇଗଲାଣି। ଆପଣ ଯଦି ବଡ଼ କରିବାକୁ ଚାହିଁବେ ତ ଚଉଡ଼ା କରିବେ, ପାଦ ଟିକେ ଯାହାର ବଡ଼ ଥିବ। ଏଇଟାକୁ ମୁଁ 13 ନେଇଛି, ଆପଣମାନେ 15 16 କି 20 ଯାହା ବି ନେଇପାରିବେ। ଏଇଟା ଆମର ଆଉ ଟିକେ ଲମ୍ବା ହେଇପାରିବ, ଯେତିକି ମୁଁ 20 ନେଇଛି ତ ଆପଣମାନେ 30 35 ବି ନେଇପାରିବେ। ତ ଯେମିତି ହେବ ଏବେ ଆମେ କ'ଣ କରିବା, ଏଇଟାକୁ ଆମେ ଏମିତି କରିବା, ଏଇଠୁ ଏମିତି କରିକି ଏଇ ମୁହଁଟାକୁ ଆମେ ବର୍ତ୍ତମାନ ସିଲେଇ କରିଦେବା। ତାପରେ ଦେଖିବେ ଏପଟୁ ସିଲେଇ କରିସାରିଲା ପରେ ପୁଣି ଏପଟ ବି ସିଲେଇ ହେବ, ଦେଖନ୍ତୁ କେମିତି। ଏବେ ଦେଖନ୍ତୁ ମୁଁ ଏଇଟା ସିଲେଇ କରିଦେଲି। ତାପରେ ଏଇ ଯେଉଁ ଉପର ଥିଲା ଏଇଟାକୁ ମୁଁ ଏଇଠୁ ପୁଣି ଏଇ ଗୋଡ଼ ଯେଉଁଠି ଆମର ପାଦ ରହିବ ସେତିକି ପର୍ଯ୍ୟନ୍ତ ସିଲେଇ କରିଦେଲି। ଏପଟୁ ମୁଁ କ'ଣ କଲି, ଖାଲି ଯେମିତି ଗଳେଇକି ଦିଅନ୍ତି ଟାଣି ଦେଇଛି, ଦେଖନ୍ତୁ ଏମିତି ଫାସ ଟାଇପ୍ର ଏମିତି କରିଦେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ଗୋଡ଼ ପାଇଁ ଟିକେ ଆଉ ଟିକେ ବୁଣିଦେବି, ଦେଖିବେ କେତେ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ ସକ୍ସ ତମର ହେଇଯାଇଛି। ତାପରେ ଏଇଠି ଯେଉଁ ତା ଗୋଡ଼ର ପଟିଟା ରହିବ, ଏଇଟା ପଟିଟା ମୁଁ ବର୍ତ୍ତମାନ ବନାଉଛି। ଏଇଠି ଆଉ ଗୋଟେ କଲର୍ ଦେଇକି ଏଇଟା ପଟି ବନେଇଦେବି, ଦେଖନ୍ତୁ ଏମିତି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏମିତି ମୁଁ ଯାକ ଦୁଇଟା ଯାକ ସକ୍ସ ଏମିତି ପଟି ଦୁଇଟା ବନେଇଦେବି। ତାପରେ ଦେଖିବେ ଦେଖନ୍ତୁ ମୋର ସବୁ ପୁରା ରେଡ଼ି ହେଇଯାଇଛି, କେମିତି ହେଇଛି କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ ସବୁ ଗୋଟେ ସେଟ୍ ପୁରା ମୁଁ ତିଆରି କରିଦେଇଛି, ତ ସକ୍ସ ଟୋପି ଆଉ ଫ୍ରକ୍ ଦେଖନ୍ତୁ। ଏଇଟା ତ ସକ୍ସ ଆପଣ ଦେଖୁଛନ୍ତି, ଟୋପି ଆଉ ସକ୍ସ ଫ୍ରକ୍ ଦେଖନ୍ତୁ କେମିତି ହେଇଛି କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ, ଥ୍ୟାଙ୍କ ୟୁ।